ବିନୟୀ ବିଶିଷ୍ଟ ବ୍ୟକ୍ତିତ୍ୱ ବିଚାରବନ୍ତ ସେ ପୁଣି ସଂସ୍କୃତ ପଣ୍ଡିତ ସେମାନେ ଆଦର୍ଶକୁ ନେଇକି ଆଗକୁ ଆଗକୁ ଯିବେ ସେଇ ତାଙ୍କରି ଉଦ୍ଦେଶ୍ୟରେ ଅଧିକ କହୁନି ଛୋଟିଆ କବିତା ଟିକେ ମୋ ତରଫରୁ ତାଙ୍କ ପାଇଁ ସମର୍ପଣ କରିବି ଆଶା କରିବି। ଯେତେବେଳେ ଗର୍ଷମ ଗ୍ରାମରେ ଉପସ୍ଥିତ ହୁଏ ଠିକ ସେହି ସମୟରେ ଏକ ମିଟିଂରେ ମୋର ସଦସ୍ୟ ଏବଂ ଏ ଅଞ୍ଚଳର ସମସ୍ତ ବରିଷ୍ଠ ଜନପ୍ରତିନିଧି ଠାରୁ ଆରମ୍ଭ କରି ସାଧାରଣ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ଆଜି ବି ମନେ ପକେଇବ। ରାତି ପାଇଲେ ଯେତେବେଳେ ତାଙ୍କୁ ଆଉ ଦେଖା ନ ମିଳିବ ସେତେବେଳେ ମନେ ପଡ଼ିବ ସତରେ କେତେ ଅଧୁରା ଥିଲା, କେତେ ତାଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ କେମିତି ଭାବରେ ଏମିତି ଆଜି ସମ୍ପନ୍ନ ହେବାକୁ ଯିବ। ସେଥିପାଇଁ ବେଳେବେଳେ ତାଙ୍କୁ ମନେ ପକେଇଲେ ଜଣାପଡ଼େ ଯେମିତି ଆମ ପାଖରେ ଅଛନ୍ତି, ବହୁ ଦୂରକୁ ଯାଇନାହାନ୍ତି, ତାଙ୍କର ଆଦର୍ଶ ମୋ ଭିତରେ। ଆସ ଫେରି ଆସ ପୁଣି ଦେବଦୂତ ସାଜି, ଆସ ଫେରି ଆସ ପୁଣି ଦେବଦୂତ ସାଜି, ଦେଖିଯାଅ ତବ ସମ୍ପୂର୍ଣ୍ଣ ପୃଥିବୀର ରାଜି, ତବ ସୃଷ୍ଟି ସମ୍ଭାରରେ ନଲାଗୁ। ତମ ବୟସକୁ ସମ୍ମାନ ଦେଉନି, ତମ ଚେୟାରକୁ ସମ୍ମାନ ଦେଉ। ସେଇଠି ମୁଁ ବସିଥିଲି ଜଣେ ବରିଷ୍ଠ ନିଃସ୍ୱାର୍ଥ ଭାବନା କେତେ ମଣିଷକୁ ବୁଝେ ମଣିଷ।